ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଜେପି ସରକାର ବଦଳାଇବା ପାଇଁ ନବୀନ ବାବୁ ସିଏମ୍ କରିବା ପାଇଁ 90% ସମ୍ଭାବନା ଥିବା କାରଣଗୁଡ଼ିକ କ'ଣ? କେତେ ଜଣ ସ୍ୱାଧୀନ ବିଧାୟକ ଏବଂ କେତେ ଜଣ ବିଜେପି ବିଧାୟକ ଦଳ ଛାଡ଼ିବେ? ବିଜେପିର ଡର କ'ଣ? ବିଜେପିର ଡର କ'ଣ? ଓଡ଼ିଶା, ବିହାର, କେନ୍ଦ୍ରରେ ସରକାର ଭାଙ୍ଗିବା ସମ୍ଭାବନା ଅଛି ବୋଲି 10% GST ଘଟାଇବା ଏବଂ ବିଜେଡ଼ିର ଡର କ'ଣ? କିନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା ଏସବୁ ବିଷୟରେ। ମଧ୍ୟପ୍ରଦେଶରେ କଂଗ୍ରେସର କମଲନାଥ ସରକାର 19 MLA ଆଣି ବିଜେପି ସରକାର ଗଢ଼ିବା ଏବଂ କର୍ଣ୍ଣାଟକରେ 16 ଜଣ JDSର କୁମାରସ୍ୱାମୀ ସରକାର ଭାଙ୍ଗି ବିଜେପି ସରକାର ଗଢ଼ିଲା। ଓଡ଼ିଶାରେ ବିଜେଡ଼ିକୁ ସରକାର ଗଢ଼ିବା ପାଇଁ 6 ଜଣ ଦରକାର। ସେମାନେ ଯଦି 22-16 ଜଣ ଆଣି କାମ କରିକି ସରକାର କରିପାରୁଛନ୍ତି, ବିଜେଡ଼ି କାହିଁକି କରିପାରିବ ନା? ବିଜେଡ଼ି ପାଇଁ ଅପରଚ୍ୟୁନିଟି ସମ୍ଭାବନା ବହୁତ ଅଛି। ପ୍ରଥମେ 3 ଜଣ ସ୍ୱାଧୀନ ବିଧାୟକ ଯଥା ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ମ୍ବା ବିଧାୟକ ବିଜୟ ଦଳ ବେହେରା ଏବଂ କଟକ ମହାଙ୍ଗା ବିଧାୟକ ଶାରଦା ପ୍ରଧାନ। ବିଜେପି ଛାଡ଼ିବେ 8 ଜଣ MLA। କେଉଁମାନେ? ଯାଜପୁରରୁ 2 ଜଣ, କୋରେରୁ ଆକାଶ ଦାସ ନାୟକ, ବଡ଼ଚଣା MLA ଅମର ନାୟକ। ଖୁଦ୍ MLAଙ୍କର ନିଜର ବହୁତ ଅର୍ଗାନାଇଜେସନ ଷ୍ଟ୍ରଙ୍ଗ ଅଛି ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ଅଭୟ ହେଟିଗାର ଅର୍ଗାନାଇଜେସନ ବହୁତ ଷ୍ଟ୍ରଙ୍ଗ ଅଛି, ଯେଉଁଠିକି ମିଶିଗଲେ 100% ଜିତିବା ସମ୍ଭାବନା ଅଧିକ। ମନ୍ତ୍ରୀ ଡାନି ବାବୁଙ୍କୁ ହରାଇ ମନ୍ତ୍ରୀ ହେଲେ ସୁକିନ୍ଦାରୁ ପଦବୀ ବଳ ସାମନ୍ତ, କିନ୍ତୁ ସିଏମ୍କୁ ହରାଇ କଣ୍ଟାବାଞ୍ଜିରୁ MLA ହେଲେ ଲକ୍ଷ୍ମଣ ବାଗ, କିନ୍ତୁ ତାଙ୍କୁ କିଛି ସମ୍ମାନର ପଦ ମିଳିଲା ନାହିଁ ଏବଂ ସେ ଯଦି ବିଜେଡ଼ି ସଂଗଠନ ରାଜନୈତିକ ସମଝୋତା କରି ବିଜେଡ଼ିରେ ଜଏନ୍ କରିବେ, ସେଠି 100% ଜିତିବେ, କାରଣ ସେଠି ବିଜେଡ଼ିର ଅର୍ଗାନାଇଜେସନ ବହୁତ। ଜୟନାରାୟଣ ମହାପାତ୍ର ଲିଡର, କିଛି କରାଗଲାନି। ସେଠିକାର ବିଜେଡ଼ି MLA କ୍ୟାଣ୍ଡିଡେଟ୍ ରୋହିତ ପୂଜାରୀ, ଯିଏକି ପାର୍ଟି ପ୍ରତି ଲୋୟାଲ ଇମାନଦାର, ସିଟ୍ ଚେଞ୍ଜ କରି ଲଢ଼ିଲେ। ତାଙ୍କୁ ଯଦି କୁହାଯିବ ତମେ ସାଇଲେଣ୍ଟ ରହିବା ପାଇଁ, ସେଠି ମଧ୍ୟ ବିଜେପି ଛାଡ଼ି ଜୟନାରାୟଣ ମିଶ୍ର ବିଜେଡ଼ିରେ ଠିଆ ହେଲେ ଜିତିବେ 100%। ଏବଂ ଇରାଶିଷ ଆଚାର୍ଯ୍ୟ ଭଟଲି ବିଧାୟକ ବିଜେପିର। ଏଠାରେ ବିଜେଡ଼ି MLA କ୍ୟାଣ୍ଡିଡେଟ୍ ଯିଏ ଥିଲେ ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ, ଯିଏକି ମୃତ୍ୟୁବରଣ କରିଛନ୍ତି, ସେଠି ମଧ୍ୟ ବିଜେପି ଦଳ ଛାଡ଼ି ଇରାଶିଷ ଆଚାର୍ଯ୍ୟ ଆସିଲେ। ସେଠି ବିଜେଡ଼ିର ପ୍ରେସରରେ ତାଙ୍କର ବିଜେଡ଼ି ସହଯୋଗୀ ସପୋର୍ଟ କରିବେ ବିଜେଡ଼ି। ଇରାଶିଷ ଆଚାର୍ଯ୍ୟ ପୁଣି ଥରେ MLA ହେବେ ଏବଂ ମନ୍ତ୍ରୀ ହେବେ। ବାଙ୍ଗିରିପୋଷି MLA ସଞ୍ଜଲି ମୁର୍ମୁ ଏବଂ ବେତନଟିରୁ ସନାତନ ବିଜୁଳି, ଯଶୀପୁରରୁ ଗଣେଶ ରାମ ଖୁଣ୍ଟିଆ ଏବଂ ନୂଆପଡ଼ା MLA ରାଜେନ୍ଦ୍ର ଢୋଲକିଆ ମୃତ୍ୟୁ ପରେ ସେଠାରେ ଦ୍ୱିତୀୟ ଥର ନିର୍ବାଚନ ହେବ। ସେଠି ମଧ୍ୟ ବିଜେଡ଼ି ଜିତିବାର ଚାନ୍ସେସ୍ ଅଛି ଆଉ ଜିତିଲେ ଏପଟେ ବହୁତ ଅପରଚ୍ୟୁନିଟି ବିଜେଡ଼ି ପାଇଁ ଖୋଲା ଅଛି। ବିଜେଡ଼ିର ଡର କାରଣ ବିଜେପି ବଡ଼ ପାର୍ଟି, ଯେମିତି ବିଧାୟକ ମଧ୍ୟପ୍ରଦେଶରୁ 19 ଜଣ ଆସିଲେ, କର୍ଣ୍ଣାଟକରୁ 16 ଜଣ ଆସିଲେ, ଶିବସେନାରୁ 48 ଜଣ ଆସିଲେ, NCPରୁ ବହୁତ ଜଣ ଆସି ଦଳ ଭାଙ୍ଗିଗଲା। ଡର ଏବଂ ବିଜେପିର ବହୁତ CM କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବହୁତ ପଇସା ଅଛି, ସବୁଠାରୁ ଧନୀ ଦଳ, ସେଥିପାଇଁ ବିଜେଡ଼ିର ଡର ଅଛି। ବିଜେପିର ଡର ବିହାରରେ ସର୍ଭେ ରିପୋର୍ଟ ଦେଖି, କାରଣ ନୀତିଶ କୁମାର ଥାର୍ଡ ପପୁଲାର ଲିଡର, ନମ୍ବର 1 RJDର ତେଜସ୍ୱୀ ଯାଦବ, ନମ୍ବର 2ରେ ପ୍ରଶାନ୍ତ କିଶୋର। ଆଉ ନୀତିଶ କୁମାର ଯଦି ହାରିଗଲେ ବିହାର ଇଲେକ୍ସନ, ନୀତିଶ କୁମାର ସେଣ୍ଟରରେ ମୋଦି ସରକାର ପାଇଁ ବିପଦ। ଚନ୍ଦ୍ରବାବୁ ନାଇଡୁ PM ଆଶା ବହୁତ ଲୋଭୀ ଲୋକ, ସେ ଯିଏକି ଯେତିକି ଆଞ୍ଚଳିକ ଦଳକୁ ଏକାଠି କରିଦେବେ, କାରଣ PM ହେବା ପାଇଁ ସପୋର୍ଟ ମିଳିନଥିଲା ଆଞ୍ଚଳିକ ଦଳମାନଙ୍କ, ଯେଉଁଥିମାନଙ୍କ ପାଇଁ ସେ ମନ ହାରି ଦେଇଥିଲେ। କଂଗ୍ରେସର ଅଫର ଯଦି PM ମନ୍ତ୍ରାଳୟ ବେଶୀ, କଂଗ୍ରେସ ମନ୍ତ୍ରାଳୟ ଅଧିକ ରଖିବ ଏବଂ ବିହାରରେ ନୀତିଶ ପଲଟୁ ରାମେ
7 ଥର 8 ଥର CM ହେଲେଣି କିନ୍ତୁ କାମ କରିପାରୁନାହାନ୍ତି, ଯେଉଁଥିପାଇଁ କି ସେ କେତେବେଳେ ଦଳ ଚେଞ୍ଜ କରିବେ ତାଙ୍କର ଠିକ୍ ଠିକଣା ନାହିଁ। ଏପଟ ଲୋକ ସପୋର୍ଟ କରି ଦେଖିଲେ ସେପଟକୁ ଡେଇଁବେ, ଏପଟ ଲୋକ ସପୋର୍ଟ ଯେଉଁ ବର୍ଷା ଯୁଆଡ଼େ ଛତା